ଆପଣ ମାନେ ଜାଣିବା ପାଇଁ ଚାହୁଁଛନ୍ତି ମୋର ଏମିତିକା ଅବସ୍ଥା କଣ ପାଇଁ ହେଇଛି ତାହେଲେ ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଜି ମୋର ଘରେ ଲାଷ୍ଟ ଦିନ ଥିଲା ଆଉ ଘର ଲୋକ କହିଲେ ଆଜି ଚିକେନ ଟେ କରିବା, ହେଲେ ରୋଷେଇ କିଏ କରିବ? ରୋଷେଇ କରିବି ମୁଁ। ତାପରେ ଯିଏ ଯାହା ଲାଗିଗଲେ ତାଙ୍କର କାମରେ। କି ଆଉ କାକି ଲାଗିଗଲେ ଅଦା ରସୁଣ ଛଡେଇବାରେ, ମା ତାର ଲାଗିଗଲା ଅଦା ରସୁଣ ବାଟିବାରେ, ଆଉ ଜଣେ କାକି ଗଲେ ଚିକେନ ଧୋଇବା ପାଇଁ। ତାପରେ ମତେ ଡାକିଲେ। ମୁଁ ଭାବିଲି ଗ୍ୟାସ ଟେ ଅଛି ଆରାମସେ ରୋଷେଇ କରିଦେବି, ମୁଁ ବି ଏମାନଙ୍କୁ ଦେଖେଇଦେବି କି ମୁଁ ବି ରୋଷେଇ କରତେ ଜାଣିଛି ବୋଲି। ହେଲେ ଏମାନଙ୍କର ତ ଗୋଟିଏ ଡିମାଣ୍ଡ, ହବ ତ ଚୁଲିରେ ହବ। ତାପରେ ଦେଖିପାରୁଥିବେ କେମିତିକା ଅବସ୍ଥାରେ ମୁଁ ଚୁଲି ଲଗଉଛି। ଫାଇନାଲି ଚୁଲି ଲାଗିଲା ଆଉ ପିଆଜ କଷା ଆରମ୍ଭ ହେଇଗଲା। କିଛି ସମୟ ପରେ ମୋ ଅବସ୍ଥା ପୁରା ଖରାପ ହେଇଗଲା। ପିଙ୍କି ଆଉ ମୋ ଦୁଃଖ ଦେଖି ନ ପାରି ଥାଳିରେ ମତେ ବିଞ୍ଚିବାରେ ଲାଗିଲା। ତାପରେ ମୁଁ କଳେ ବଳେ କୌଶଳେ ଅକ୍ଲାନ୍ତ ପରିଶ୍ରମ କରି ରୋଷେଇଟି ସାରିଦେଲି। ଚୁଲିରେ ରୋଷେଇ କରିବା ଯେ ଏତେ କଷ୍ଟ ମୁଁ ଜମା ଜାଣିନଥିଲି। ଯୋଉମାନେ ଚୁଲିରେ ରୋଷେଇ କରନ୍ତି ସେମାନଙ୍କୁ ତ ମାନିବା ପାଇଁ ପଡିବ। ଫାଇନାଲି ରୋଷେଇ ତ ସରିଲା। ମୁଁ କାହା ପ୍ରଶଂସାକୁ ଅପେକ୍ଷା ନ କରି ନିଜ ପ୍ରଶଂସା ନିଜେ କରି ଆରମ୍ଭ କରିଦେଲି ଖାଇବା। କାହିଁକି ନା ଏପଟରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମଧ୍ୟ ହଉଥିଲା। ବାକି ଚିକେନର ଟେଷ୍ଟ ତ ବହୁତ ସୁନ୍ଦର ଥିଲା। ଆଉ ଏମିତିକା ଡେଲି ଲାଇଭ ବ୍ଲଗ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଇକ୍ କରନ୍ତୁ।